କରିବ ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ଭ୍ରାତା କର ସେହି ପଦ ପୂଜା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଦିବସ ଅବସରରେ ମୋ ତରଫରୁ ସେ ମହାନ ଆତ୍ମାଙ୍କୁ କୋଟି କୋଟି ନମସ୍କାର ଏବଂ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ସ୍ୱାଭିମାନ ଦିବସ ଅବସରରେ ମୁଁ ନିଖିଲ କୁମାର ଦାସ ଡିଏଭି ପବ୍ଲିକ ସ୍କୁଲର ଛାତ୍ର ମଧୁସୂଦନ ଦାସଙ୍କ ଜୀବନୀ ଉପରେ କିଛି ବକ୍ତବ୍ୟ ରଖିବାକୁ ଯାଉଛି। ଓଡ଼ିଆକୁ ସ୍ୱାଭିମାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ ଆଜି ତାଙ୍କର ଜନ୍ମତିଥି। ଉତ୍କଳର ଏହି ବରପୁତ୍ର 1848 ମସିହା କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସତ୍ୟଭମପୁର ଠାରେ ଜନ୍ମ ଲାଭ କରିଥିଲେ। ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀଙ୍କ ପୁଅ ମଧୁସୂଦନଙ୍କ ପ୍ରଥମ ନାମ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ଘରେ ବାପା ମା ତାଙ୍କ ନାମକୁ ବଦଳେଇ ମଧୁସୂଦନ ରଖିଥିଲେ। ତାଙ୍କର ପରିବେଶରେ ରହିଥିଲା ସ୍ୱାଧୀନ ଓଡ଼ିଶା ସାମ୍ରାଜ୍ୟର ବହୁ ସ୍ମୃତିର ପ୍ରେରଣାମୟ ଆହ୍ୱାନ। ସେ ମଧୁବାବୁଙ୍କ ନାମରେ ଥିଲେ ବେଶ ପରିଚିତ। ନିଜ ଜୀବନ କାଳ ମଧ୍ୟରେ ମଧୁବାବୁ ପାଲଟି ଯାଇଥିଲେ ପ୍ରବାଦ ପୁରୁଷ, ଉତ୍କଳ ଜନନୀର ଯୋଗ୍ୟତମ ସନ୍ତାନ। ସେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଲେଖକ ଓ କବି ମଧ୍ୟ ଥିଲେ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା। ମଧୁସୂଦନଙ୍କ ଜୀବନୀ ଓଡ଼ିଆ ଜାତୀୟତାର ଜୟଯାତ୍ରା। ଊନବିଂଶ ଶତାବ୍ଦୀର ଅନ୍ଧକାର ଭିତରୁ ବିଂଶ ଶତାବ୍ଦୀର ଆଲୋକିତ ଦିଗନ୍ତ ଆଡ଼େ। ସେଥିପାଇଁ ଓଡ଼ିଆ ଜାତିର ଅବଚେତନାରେ ସେ କୁଳବୃଦ୍ଧ ରୂପେ ପ୍ରତିଷ୍ଠିତ।